ଜଗନ୍ନାଥ ଧାମ କରିବାର ଗୋଟେ ଲିମିଟ୍ ଥାଏ। ଦେଖନ୍ତୁ, ପୁରା ମାନଙ୍କ ଗହଳି ଏଠି ସେଟା ନାହିଁ। ସମୁଦ୍ରରେ ଦୁଇଟା କଲର୍ ଏଠି। ଦୀଘାର ଜଗନ୍ନାଥ ମନ୍ଦିର। ମୋର ଏଇ ଭିଡ଼ିଓରେ ଆପଣମାନେ ଦୀଘାର ଜଗନ୍ନାଥ ମନ୍ଦିରର ମର୍ଣ୍ଣିଂ ଭ୍ୟୁ, ନାଇଟ୍ ଭ୍ୟୁ ଆପଣ ଡିଟେଲ୍ ଭାବରେ ଦେଖିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another camping vlog। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ରାତି ଡଗରା ସି ବିଚ୍ରେ ଆଉ ଗୋଟେ ରାତି ଉଦୟପୁରରେ ଆମେ ରହିଥିଲେ। ପୁଣି ତାଠୁ ଆସିକି ଦୀଘା ଭିତରେ ପଶିକି ଆଉ ଗୋଟେ ଜାଗାରେ ଆମେ ନାଇଟ୍ କ୍ୟାମ୍ପିଂ କରିଥିଲେ ସି ବିଚ୍ କୂଳରେ। ତ ସେ ଦୁଇଟା ବ୍ଲଗ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଇ ବ୍ଲଗ୍ଟିରେ ମୁଁ ଆପଣମାନଙ୍କୁ ଦୀଘାର ଓଲ୍ଡ ସି ବିଚ୍ ଆଉ ତା ସହିତ ଦୀଘାର ଜଗନ୍ନାଥ ମନ୍ଦିରର ମର୍ଣ୍ଣିଂ ଭ୍ୟୁ। ତ ଏବେ ଆସି ଆମେ ଦୀଘା ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଦୀଘା ସି ବିଚ୍ର ମୁଁ ଫୁଟେଜ୍ ସବୁ ନେଇଯାଇଥିଲି ଫାଷ୍ଟ ସକାଳୁ ସକାଳୁ ଆସିକି, ସେସବୁ ମୁଁ ଆପଣଙ୍କୁ ଭଲ ଭାବରେ ଏଡ଼ିଟ୍ କରିକି ଦେଖେଇଦେବି। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଏସବୁ ଦୋକାନ ସବୁ ଖୋଲା ଥାଏ। ରାତିରେ ବହୁତ ଲେଟ୍ ନାଇଟ୍ ଯାଏ, ମାନେ 10ଟା 11ଟା ପର୍ଯ୍ୟନ୍ତ ଏସବୁ ଦୋକାନ ଖୋଲା ଥାଏ ଆଉ ଲାଇଟିଂରେ ପୁରା ଜଗମଗ ଦେଖାଯାଏ ସି ବିଚ୍। ସକାଳ ହେଇଛି, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଛୁ। କୌଣସି ଦୋକାନ ଖୋଲି ନାହିଁ ଆଉ କିଛି ଲୋକ ଆସିକି ତାଙ୍କର ଦୋକାନ ଧୀରେ ଧୀରେ ଖୋଲୁଛନ୍ତି। ଏସବୁ ଦୋକାନ, ଛୋଟ ଛୋଟ ଦୋକାନ ସବୁ ଖୋଲୁଛନ୍ତି। ତ ସାଙ୍ଗମାନେ, ସାମ୍ନାରେ ଆପଣ ଦେଖିପାରୁଥିବେ, ଏ ହେଲା ଓଲ୍ଡ ଦୀଘାର ସି ବିଚ୍। ସମୁଦ୍ରର କୋଉ ଭଳିଆ ସାଉଣ୍ଡ ଆପଣ ଶୁଣିପାରୁଥିବେ। ଆଉ ସନରାଇଜ୍ ଏମିତି ହେଇଗଲାଣି ଯେ ଖରା ବହୁତ ହାର୍ଡ କାଟୁଛି, ଖାଇବା ବି ମୁସ୍କିଲ ହେଇଯାଉଛି। ସେଥିପାଇଁ ଗ୍ଲାସ୍ ପିନ୍ଧେଇଛି ଦେଖୁଥିବେ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଠି ସମୁଦ୍ରରେ ଦୁଇଟା କଲର୍। ଏଠି ପୁରା ଗୋଳିଆ ଟାଇପ୍ସର କଲର୍ ହେଲା ଆଉ ଭିତରକୁ ଟିକେ ଅଧିକା ଯଦି ମୁଁ ଜୁମ୍ କରିକି ଦେଖେଇବି, ସେପଟେ ଜାଣିପାରୁଥିବେ ନା ନାହିଁ କ୍ୟାମେରାରେ ଆପଣ, କିନ୍ତୁ ସେପଟେ ଆଉ ଟିକେ କ୍ଲିନ୍ କଲର୍ ଆସୁଛି। କ'ଣ ଏତିକି ଗୋଟେ ଜିନିଷ ଅଛି ଯେ ଏଠିକାର ବିଚ୍ ସିନା କଂକ୍ରିଟ ବାଲା ବନେଇ ଦେଇଛନ୍ତି ବେଳାଭୂମିକୁ। କଂକ୍ରିଟ ବନେଇବା ଫଳରେ କ'ଣ ହେଉଛି ନା, ଯିଏ ଲୋକ ଯାଉଛି ସେଠି ଶିଉଳି ହେଇଯାଉଛି, ଖସରିକି ପଡ଼ୁଛି। ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍। ଏଠି ଆପଣ ଗାଧେଇ ପାରିବେନି, କାହିଁକିନା ପାଣି ଏତେ ଅପରିଷ୍କାର ଅଛି, ପାଣି ଏତେ ସ୍ମେଲ୍ କରୁଛି, ଆପଣଙ୍କୁ ଗାଧେଇବା ପାଇଁ ଜମା ବି ଇଚ୍ଛା ହେବ। ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି ହେଲା, ତଥାପି ଲୋକମାନେ ଦେଖନ୍ତୁ, ସେ ଯେଉଁ ବସୁଛନ୍ତି, ଇଏ ସବୁ ଅଳିଆ ଆବର୍ଜନା କରିକି ପକାଉଛନ୍ତି। ମ୍ୟୁନିସିପାଲିଟି ବି ଗାଡ଼ି ତାଙ୍କର ଆସିକି ସକାଳୁ ସକାଳୁ ଲାଗିଗଲାନି କ୍ଲିନ୍ କରିବା ପାଇଁ। ଜାଗା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, କିନ୍ତୁ ସମୁଦ୍ରର ପାଣି ଏତେ କ୍ଲିନ୍ ପୁରୀ ଭଳିଆ ତ ଜମା ବି ହେବନି। ସବୁଠୁ ଓଡ଼ିଶାର ନିଟ୍ ଆଣ୍ଡ କ୍ଲିନ୍ ସମୁଦ୍ର କହିବା ପାଇଁ ଗଲେ ପୁରୀ। ଆପଣ ଯେତେ ଗାଧାନ୍ତୁ, ଯାହା କରନ୍ତୁ, କିଛି ଅସୁବିଧା ହେବାର ନାହିଁ। ଆଉ ଏପଟେ ଆପଣ ସାମ୍ନାରେ ଦେଖିପାରୁଥିବେ, ସବୁ ହୋଟେଲ୍ସ ଅଛି, ସମୁଦ୍ର କୂଳ ବାଲା ହୋଟେଲ୍ସ। ଗୋଟେ ହୋଟେଲ୍ସ ଅଛି, ତାପରେ ସେପଟେ ଗୋଟେ ହୋଟେଲ୍ ଅଛି, ମାନେ ଯେଉଁଥିରେ ନେଲେ ଆପଣ ସି ବିଚ୍ର ଭ୍ୟୁ ପାଇପାରିବେ ହେଲା। ସେଠି ଗୋଟେ ହୋଟେଲ୍ ଅଛି, ସେଠି ବି ରହିଲେ ଆପଣ ସି ବିଚ୍ର। ତାପରେ ଗୋଟେ ହୋଟେଲ୍ ଅଛି। ଏଇସବୁ ହୋଟେଲରେ ଯଦି ଆପଣ ରହିଲେ ରାତିରେ, ତାହେଲେ ଆପଣ ସି ବିଚ୍ର ଭ୍ୟୁ ଦେଖିପାରିବେ। କିନ୍ତୁ ବଟ୍ ଆମେ ତ चलता फिरता ଘର ନେଇକି ବୁଲୁଛେ ହେଲା। ଆମେ ଯେଠି ଇଚ୍ଛା ଗାଡ଼ି ସେଠି ପାର୍କ କରିଦେଉଛେ ଭଲ ଲୋକେସନ୍ ଦେଖିକି। ଆଉ ସକାଳେ ଉଠିଲେ ତ ଆମେ ଯାହା ଦେଖୁଛେ ଭ୍ୟୁ, ଆପଣମାନଙ୍କୁ ବି ତାହା ଦେଖୁଛେ। ଯଦି ଆପଣମାନଙ୍କୁ ଭ୍ୟୁ ପସନ୍ଦ ଆସୁଥିବ, ତ ଗୋଟେ ଲାଇକ୍ ନିହାତି ଦେବେ। ଏଠି ଦେଖିପାରୁଥିବେ, ସାମ୍ନାରେ ତାଙ୍କର ୱାସରୁମ୍ ଫେସିଲିଟି ଅଛି, ଟଏଲେଟ୍ ଫେସିଲିଟି ଅଛି। ଏଇ ଯେଉଁ ଗୋଟେ ଗେଟ୍ଟି ବନେଇଛନ୍ତି, ଏଇ ଗେଟ୍ ପାଖରେ ବି ବହୁତ ଭଲ ଭଲ ଫଟୋ ଆପଣ ଉଠେଇ ପାରିବେ। ଆଉ ରାତିରେ ୟାର ଲାଇଟିଂ ବି ବହୁତ ଭଲ ଆସେ। ସେଠି ଗୋଟେ ଘର ଟାଇପ୍ସର ବନେଇଛନ୍ତି, ସେଠି ବି ଆପଣ ଆରାମସେ ଫଟୋ ସୁଟ୍ କରିପାରିବେ। ସେସବୁ ରାତିରେ ଆହୁରି ଭଲ ଦେଖାଯାଏ। ଆଉ ଏଠି ସାମ୍ନାରେ ଆପଣ ଦେଖିପାରୁଥିବେ, ଛୋଟା ଭୀମ ଦେଖେଇଛନ୍ତି ଲଭ୍ ଦୀଘା। ମାନେ ଭୀମ ନିଜେ ହେଇଛନ୍ତି I, ତାପରେ ଲଭ୍, ତାପରେ ଦୀଘା। I love Digha. ଏଠି ମ୍ୟୁନିସିପାଲିଟି ବାଲା କ୍ଲିନ୍ ସବୁ କରୁଛନ୍ତି ସି ବିଚ୍ ଏରିଆକୁ। ମାନେ ଏଠି ସାମ୍ନାରେ ଦେଖିପାରୁଥିବେ, ଗୋଟେ ଚେସ୍ର ପୁରା ବେସ୍ ବନା ହେଇଛି। ଆଉ ଏପଟେ ଗୋଟେ ଟିମ୍ ରଖା ହେଇଛି, ସେପଟେ ଗୋଟେ ଟିମ୍ ରଖା ହେଇଛି। ମାନେ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମାନେ ୟା ଭିତରେ ବି ଆପଣଙ୍କୁ କିଛି ଦୋକାନ ଦେଖିବା ପାଇଁ ମିଳିଯିବ ତା ଭିତରେ, ବଟ୍ ଏବେ ତ ବନ୍ଦ ଅଛି। ପାରୁଥିବେ, ଏଠି ସବୁ ଦୋକାନ ଅଛି, ଯେଉଁଟାକି ରାତିର ମେନଲି ଓପନ୍ ହୁଏ, ନହେଲେ ଆଉ କିଛି ସମୟ ପରେ ସେ ଖୋଲିବ। ତାପରେ ସାଙ୍ଗମାନେ, ଏଠି ସି ଫୁଡ୍ ସହିତ ଆପଣମାନଙ୍କୁ ମାନେ ଏଇଭଳିଆ ରେଷ୍ଟୁରାଣ୍ଟ ଗୁଡ଼ିକ ମିଳିଯିବ। ଯଥା ବାଉ ଚିକେନ୍ ଅଛି ଏଠି ଆପଣଙ୍କର। ଆଉ ସେଠି ସାମ୍ନାରେ ଆପଣଙ୍କୁ ଦେଖେଇ ଦେଉଛି, ସେଠି ଅଛି ଡୋମିନୋସ୍ ହେଲା। ଆଉ ସେଠି ସାମ୍ନାରେ ବି ଲେଖା ହେଇଛି, ମେ ବି କେଏଫସି ବି ଅଛି ସେଠି। ହଁ, କେଏଫସି ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏହା ହିଁ ଥିଲା ଦୀଘା ସି ବିଚ୍ର, ମାନେ ଅଳ ଦୀଘା ସି ବିଚ୍ର କିଛି ମର୍ଣ୍ଣିଂ ଟାଇମ୍ର ଲୁକ୍ସ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆମ ଗାଡ଼ି ଓଲ୍ଡ ଦୀଘା ପାର୍କିଂରେ ପାର୍କ ହେଇକି ଅଛି। ଆଉ ସମସ୍ତେ ଆମେ ରେଡ଼ି ହେଇଗଲେନି। ଆଉ ବିନୋଦ ଭାଇ ବି ମଧ୍ୟ ରେଡ଼ି ହେଇଗଲେନି, ଭାଉଜ ବି ରେଡ଼ି ହେଇଗଲେନି। ଏଠୁ ଆମେ ବାହାରିକି ଯିବା, ଗୋଟେ ଭଲ ଟିକେ ଛାଇ ଜାଗା ଦେଖିକି ଗାଡ଼ି ରଖିବା ଆଉ ସେଠି ବନେଇବା ଟେଷ୍ଟି ବାଲା ଗୋଟେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିକି ଆମେ ଜଗନ୍ନାଥ ମନ୍ଦିର ଯିବା। ଜଗନ୍ନାଥ ମନ୍ଦିର ଗଲା ପରେ ମୁଁ ସେଟାକାର ଭ୍ୟୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି। ଜଗନ୍ନାଥ ମନ୍ଦିର ମୁଁ ଆଜି ନାଇଟ୍ର କିଛି ଓଭରଭ୍ୟୁ ମୁଁ ଆପଣଙ୍କୁ ଦେଖେଇଦେବି ଆଉ ତାପରେ କାଲି ସକାଳେ ମୁଁ ମନ୍ଦିରର ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ରାତିରେ କେଉଁ ଟାଇପ୍ର ଦେଖାଯାଉଛି ମନ୍ଦିର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ତାଙ୍କର ଗୋଟେ ଗେଟ୍ ବନେଇଛନ୍ତି। ତ ସାଙ୍ଗମାନେ, ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ସେ ମନ୍ଦିରଟା ପୁରା ରାସ୍ତା ପାଖରେ। ଆପଣ ଯଦି ରାସ୍ତାରେ ବି ଯାଆନ୍ତି ମେନ୍ ରୋଡ଼ରେ, ତାହେଲେ ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖାଯିବ ବା ଆପଣ ଜଗନ୍ନାଥ ମନ୍ଦିରକୁ ଦେଖିକି ଯାଇପାରିବେ ରାସ୍ତା ପାଖରୁ। ତ ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ରାସ୍ତା ପାଖରେ ଆସୁଥିଲି, କେମିତିକା ଭ୍ୟୁ ଦେଖାଯାଉଥିଲା ମୁଁ ଦେଖେଇଥିଲି ଭିଡ଼ିଓରେ। ତ ଏବେ ମୁଁ ମନ୍ଦିର ଭିତରକୁ ଯାଇକି ୟାର ନାଇଟ୍ର ଭ୍ୟୁଟା ମୁଁ ଦେଖେଇବି ଆଉ କାଲି ଆପଣଙ୍କୁ ଡିଟେଲ୍ ମନ୍ଦିର ତ ଭଲ ଭାବରେ ଦେଖେଇବି। ତ ଦେଖିକି ସାଙ୍ଗମାନେ ମନକୁ ବହୁତ ବାଧିଲା। ଜଗନ୍ନାଥ ଧାମ ଦେଖିଲା ପରେ ଆପଣମାନେ ବୁଝିବେ ଯେ ଏଇଟା ଜଗନ୍ନାଥ ଧାମ ନୁହେଁ, ଜଗନ୍ନାଥ ଧାମ ୱାନ୍ ଆଣ୍ଡ ଓନ୍ଲି ପୁରୀ। ଟଙ୍କା ଖର୍ଚ୍ଚ କରିକି ଗୋଟେ ଭଲ ସୁନ୍ଦର ଜଗନ୍ନାଥ ମନ୍ଦିରଟେ ବନେଇଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ତାକୁ ପୁରୀର ଦର୍ଜା ଦେଇଦେବେ ବା ପୁରୀ ଭଳିଆ ତାକୁ ଜଗନ୍ନାଥ ଧାମର ନାମ ଦେଇଦେବେ। ଏଇଟା ଠିକ କଥା ନୁହଁ। ଜଗନ୍ନାଥ ଧାମର ହେଲା ମୁଖ୍ୟ ଦ୍ୱାର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, କିଛି ଏଇଭଳିଆ ଦେଖାଯାଉଛି। ଏଇପଟେ ହିଁ ତାର ଏଣ୍ଟ୍ରି ଗେଟ୍। ଯେଉଁ ବ୍ୟାରିକେଡ୍ ସିଷ୍ଟମ୍ ଅଛି, ଏମାନେ ବି ତାଙ୍କର ଗୋଟେ ବ୍ୟାରିକେଡ୍ ସିଷ୍ଟମ୍ ବନେଇଛନ୍ତି। ଆଉ ଦେଖିପାରୁଥିବେ, ବହୁତ ଲମ୍ବା ସିଷ୍ଟମ୍, ମାନେ ସେ ଲାଇଟ୍ ପର୍ଯ୍ୟନ୍ତ, ସେଠି ଯେଉଁ ଲାଇଟ୍ ଦେଖାଯାଉଛି ସେ ପର୍ଯ୍ୟନ୍ତ ଯିବେ, ପୁଣି ରିଟର୍ନ ହେଇକି ମନ୍ଦିର ପାଖକୁ ଆସିବେ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲେନି। ଆଉ ଏଣ୍ଟ୍ରି କରିସାରିଲା ପରେ କିଛି ମନ୍ଦିରର ମହଲ କିଛି ଏଇ ପ୍ରକାର ଅଛି, ଦେଖିପାରୁଥିବେ। ବହୁତ ଚାଲିବା ପାଇଁ ପଡ଼ିଲା, ସେଇଟା ହେଲା ବହୁତ ଦୁଃଖ ହେଲା। ଗାଡ଼ିରେ ଜୁତା ରଖିଦେଇଥିଲେ ଭଲ ହେଇଥାନ୍ତା। ମାନେ ନିଜସ୍ୱ ତାଙ୍କର ଗୋଟେ ବଡ଼ ଦାଣ୍ଡ ଟାଇପ୍ସରେ ବନେଇଛନ୍ତି। ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ, ବଡ଼ ଦାଣ୍ଡ ଟାଇପ୍ସର ବନେଇଛନ୍ତି। ପୁରୀ ଭଳିଆ ଏତେ ଭିଡ଼ ନାହାନ୍ତି ଲୋକ। ସଫାସୁତୁରାକୁ ବହୁତ ଧ୍ୟାନ ଦିଆଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା। ମନ୍ଦିରରେ ମାନେ ସେମାନେ ଦୀପ ଝାଡ଼ ଟାଇପ୍ସର ବନେଇଛନ୍ତି, ମାନେ ତାର ଡମି ବନା ହେଇଛି ବଡ଼ ବଡ଼ ଟାଇପ୍ସ, କିନ୍ତୁ କୌଣସି ଦୀପରେ ନିଆଁ ନାହିଁ। ମାନେ ମୁଖ୍ୟ ମନ୍ଦିର କିଛି ଏଇଭଳିଆ ଟାଇପ୍ର ଦେଖାଯାଉଛି। ସେଠି ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଗରୁଡ଼ ସ୍ତମ୍ଭ ବନେଇଛନ୍ତି ସାମ୍ନାରେ। ଏଠି ଗରୁଡ଼ ସ୍ତମ୍ଭକୁ ଜୁହାର କରିକି ଲୋକମାନେ ମନ୍ଦିର ଭିତରକୁ ଯିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, କପି କରିବାର ଗୋଟେ ଲିମିଟ୍ ଥାଏ। ଦେଖନ୍ତୁ, ପୁରା ଜଗନ୍ନାଥ ମନ୍ଦିର ଭଳିଆ ଠାକୁରଙ୍କ ପ୍ରତିମୂର୍ତ୍ତି ମଧ୍ୟ ଗେଟ୍ ପାଖରେ ବନେଇ ଦେଇଛନ୍ତି। ସାଙ୍ଗମାନେ, ଯାହା ବି କୁହନ୍ତୁ ହେଲା, ୱେଷ୍ଟ ବେଙ୍ଗଲରେ ସିନା ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ବନେଇଦେଲେ ଆଉ ତାର ନାମ ବି ଦେଇଦେଲେ ଜଗନ୍ନାଥ ଧାମ, କିନ୍ତୁ ଜଗନ୍ନାଥ ଧାମରେ ଯେଉଁ ପ୍ରକାର ଭକ୍ତମାନଙ୍କ ଗହଳି, ଏଠି ସେଟା ନାହିଁ। ଏତେ ଟଙ୍କା ଖର୍ଚ୍ଚ କରିକି ନାମ କପି କରିକି ଲାଭ କ'ଣ, ଯଦି ଭକ୍ତ ହିଁ ରହିବେନି ସେ ମନ୍ଦିରରେ? ତ ଦେଖିପାରୁଛନ୍ତି, ମନ୍ଦିରର କିଛି ଏମିତିକା ପୁରା ଫାଙ୍କା ପଡ଼ିଆ ଟାଇପ୍। ତ ସାଙ୍ଗମାନେ, ମୁଁ ରାତିରେ ଆପଣମାନଙ୍କୁ ଜଗନ୍ନାଥ ଧାମର, ଏହାର ଜଗନ୍ନାଥ ଧାମର ଭ୍ୟୁ ଦେଖାଇ ଦେଇଥିଲି। ଏବେ ଦିନ ବେଳେ ଆମେ ଆସିଛୁ ତାର ମର୍ଣ୍ଣିଂ ଭ୍ୟୁ ଦେଖିବା ପାଇଁ। ଆଉ ଏଠି ଆପଣ ଯେଉଁ ଭୋଗ ଭୋଗ ନେଇକି ଯିବେ, ସେସବୁ ଡାଲା ଫାଲା ଆପଣ ଏଇଠୁ ନେଇକି ଭିତରକୁ ଯାଇପାରିବେ। ଭିତରେ ଆମେ ଗେଟ୍ ନମ୍ବର 2ରେ ଏଣ୍ଟ୍ରି କରିଥିଲେ। ଏବେ ଆମେ ପାର୍କିଂ ପାଖ ଗେଟ୍ ନମ୍ବର 6ରେ ଏଣ୍ଟ୍ରି କରୁଛୁ ଭିତରକୁ। ତ ସାଙ୍ଗମାନେ, ଆମେ ତ ଗେଟ୍ ଭିତରେ ଏଣ୍ଟ୍ରି କରିକି ପଳେଇ ଆସିଛୁ। ଆଉ ଏବେ ମୁଁ ଆପଣଙ୍କୁ ଏଇପଟ ଗେଟ୍ରୁ ଜଗନ୍ନାଥ ମନ୍ଦିର ଭ୍ୟୁ ଦେଖେଇ ଦେଉଛି। ତ ସାମ୍ନାରେ ଦେଖିପାରୁଥିବେ, ଆମର ଦୀଘାର ଜଗନ୍ନାଥ ମନ୍ଦିର ର ଭ୍ୟୁ କେମିତି ଏଠୁ ଦେଖାଯାଉଛି। ମତେ ସାଙ୍ଗମାନେ ଗୋଟେ ଜିନିଷ ଲାଗିଲା ଯେ ସେପଟୁ ବୁଲିକି ଆସିବାଠୁ ବେଟର ଗାଡ଼ିରେ ଆପଣ ଜୁତା ରଖିଦେବେ, ମାନେ ପାର୍କିଂ ପାଖର 6 ନମ୍ବର ଗେଟ୍ଟା ମନ୍ଦିର ଭିତରକୁ ବହୁତ ପାଖ ହବ, ଆପଣଙ୍କୁ ଅଧିକା ଚାଲିବା ପାଇଁ ପଡ଼ିବନି। ଆଉ ଯଦି ସେପଟେ ଆପଣ ଜୁତା ରଖିବେ ଆଉ ଜୁତା ନେଇକି ଯିବେ, ବହୁତଟା ଚାଲିବା ପାଇଁ ପଡ଼ିବ। ହଁ, ଆଉ ଗୋଟେ କଥା, ଏପଟେ ବି ଗୋଟେ ଜୁତା ରଖିବା ପାଇଁ ଷ୍ଟାଣ୍ଡ ଅଛି, ସେଟା ବି ବହୁତ ପାଖରେ। ମାନେ ଏଠି ଆପଣ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଏଠି ଗୋଟେ ତାଙ୍କର ଯଜ୍ଞ ବା ହୋମର କୁଣ୍ଡ ଅଛି। ଏଠି ମେ ବି ତାଙ୍କର ଯଜ୍ଞ ଫଜ୍ଞ ହଉଥିବ। ଆଉ ସାମ୍ନାରେ ଆପଣଙ୍କର ଜଗନ୍ନାଥ ମନ୍ଦିର ଦୀଘାର, ମାନେ ସାମ୍ନାରେ ଆପଣ ଦେଖିପାରୁଥିବେ ପୁରା ଜଗନ୍ନାଥ ମନ୍ଦିରର ଭ୍ୟୁ। ଓଡ଼ିଶାକୁ କପି କରିବା ପାଇଁ ତ ଚେଷ୍ଟା କରାଯାଇଛି, କିନ୍ତୁ ହେଇପାରିନି ଏତେ, ବଟ୍ କିଛିଟା କପି କରିଛନ୍ତି। ମଡର୍ଣ୍ଣ କନଷ୍ଟ୍ରକ୍ସନ ଏମାନେ ଯେଉଁ ବନେଇଛନ୍ତି ଆଉ ଯୋଉଟା ଆମ ପୁରୀରେ ଅଛି, ସେଟା ହେଲା ଆକ୍ଚୁଆଲି ଧାମ। ରାତିରେ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଦେଖନ୍ତୁ, ଏଇଠି ତାଙ୍କର ଗରୁଡ଼ ସ୍ତମ୍ଭ, ଏଠି ଏପଟେ ହେଲା ପୁରା ହଲ୍ ମନ୍ଦିର। ଠାକୁର ଯେଉଁ ନେତ ଉଡୁଛି ତାଙ୍କର, ସେଇଠି ଅଛନ୍ତି ଠାକୁର। ଏଇ ତିନିଟା ମନ୍ଦିର ଆପଣ କ୍ରସ୍ କରିକି ଯିବେ, ତାପରେ ମୁଖ୍ୟ ମନ୍ଦିରରେ ଠାକୁର ଅଛନ୍ତି, ତାଙ୍କୁ ଦର୍ଶନ କରିକି ପଛ ଆଡ଼ୁ ବାହାରିକି ଆସିବେ। ମୋର ଏଇ ଭିଡ଼ିଓରେ ଆପଣମାନେ ଦୀଘାର ଜଗନ୍ନାଥ ମନ୍ଦିରର ମର୍ଣ୍ଣିଂ ଭ୍ୟୁ, ନାଇଟ୍ ଭ୍ୟୁ ଆପଣ ଡିଟେଲ୍ ଭାବରେ ଦେଖିପାରିବେ। ମର୍ଣ୍ଣିଂରେ ମନ୍ଦିର କେଉଁ ଟାଇପ୍ର ଦେଖାଯାଏ, ରାତିରେ ମନ୍ଦିର କେଉଁ ଟାଇପ୍ର ଦେଖାଯାଏ ଦେଖିପାରିବେ। ସେଇ ଜିନିଷଟାକୁ ଆପଣ ଆଖି ଆଗରେ ରଖି ଏଠିକି ଆସିବାର ପ୍ଲାନ୍ କରିବେ। ରାତିରେ ଆସିଥିଲୁ ଆମେ, ସେଇ ଗେଟ୍ ନମ୍ବର 2ରେ ଆସିଥିଲୁ ଆଉ ଏବେ ଆମେ ଏପଟ ଗେଟ୍ରେ ଆସିଛୁ, ଯେଉଁଟା ପାର୍କିଂ ପାଖରେ। ଆଉ ରାତିର ଭ୍ୟୁ କିଛି ଅଲଗା ଥିଲା ଆଉ ଦିନର ଭ୍ୟୁ କିଛି ଏଇ ଟାଇପ୍ର ଦେଖିପାରୁଥିବେ। ଆମେ ମନ୍ଦିର ଭିତରକୁ ପଶିସାରିଛୁ ଆଉ ସାମ୍ନାରେ ଦେଖିପାରୁଥିବେ ଯେଉଁ ତାଙ୍କର ମେନ୍ ମନ୍ଦିରର ଗେଟ୍ ଓ ଗରୁଡ଼ ସ୍ତମ୍ଭ ପରର, ସେଟା କ୍ରସ୍ କରିକି ଆମେ ଭିତରକୁ ଆସିଛୁ। ଫାଷ୍ଟ ଗେଟ୍ରେ ପଶିବା ପରେ ଆପଣ ଗୋଟେ ମିନି ପୋଖରୀ ପାଇଯିବେ। ସେଠି ମାନେ ପଦ୍ମର ପତ୍ର ବି ରଖାଯାଇଛି। ଏ ପଦ୍ମର ଗଛ ହେଇଛି ବା ସେମିତି ରଖାଯାଇଛି, ସେଟା ବି ଆମକୁ ଜଣା ନାହିଁ। ହେଲା, ଡଷ୍ଟବିନ୍ ବି ଏଠି ରଖାଯାଇଛି। ଆମେ ଫାଷ୍ଟ ମନ୍ଦିରରେ ଏଣ୍ଟ୍ରି କରିକି ଆସିଲୁ, ଏବେ ସେକେଣ୍ଡ ମନ୍ଦିରକୁ ଏଣ୍ଟ୍ରି କରିକି ଯାଉଛୁ। ତ ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଭ୍ୟୁ ଦେଖିବା ପାଇଁ ମିଳିବ ଥାର୍ଡ଼ ମନ୍ଦିରର। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଚାରିପଟେ କିଛି ଏଇ ଟାଇପ୍ର ଦେଖାଯାଉଛି। ବହୁତ ଖୋଲାମେଲା ଜାଗା ଅଛି, ଆପଣ ଆରାମସେ ଆସିକି ବୁଲିକି ଯାଇପାରିବେ। ଯେତେ ଭିଡ଼ ହେଲେ ବି କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ମୁଖ୍ୟ ମନ୍ଦିର ଆଡ଼କୁ ଯିବା। ଏଇଠୁ ଆପଣ ମନ୍ଦିରର କିଛି ପ୍ରକାର ଭ୍ୟୁ ଦେଖିବା ପାଇଁ ପାଇଯିବେ। ତ ସାଙ୍ଗମାନେ, ଇଏ ହେଲା ମୁଖ୍ୟ ମନ୍ଦିରର ଏକ୍ଜିଟ୍ ଗେଟ୍। ଆଉ ବାହାରି ସାରିଲା ପରେ ଆପଣଙ୍କୁ ଏଇଭଳିଆ କିଛି ଭ୍ୟୁ ଦେଖିବା ପାଇଁ ମିଳିବ। ଇଏ ହେଲା ମନ୍ଦିରର ବ୍ୟାକ୍ ସାଇଡ୍। ମନ୍ଦିରର ବ୍ୟାକ୍ ସାଇଡ୍ରେ ମଧ୍ୟ ଆଉ ଏକ ମନ୍ଦିର ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରର ପଛପଟର ଦୃଶ୍ୟ ଇଏ। ଆଉ ଏଇ ଯେଉଁ ମନ୍ଦିରଟି ମୁଁ ଆପଣଙ୍କୁ ଦେଖେଇଥିଲି, ମନ୍ଦିର ପଛପଟେ ଅଛି, ୟା ଭିତରେ କିଛି ସେମିତି ଦେବାଦେବୀ ନାହାନ୍ତି। ଆପଣମାନେ ଯିବେ, ସେଠି ଜଣେ ନନା ଅଛନ୍ତି, ସେ ଯିଏକି ପାଦୁକା ପାଣି ଆଉ କିଛି ପ୍ରସାଦ ଦେଉଛନ୍ତି। ସାମ୍ନାରେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରା ମାଙ୍କ ରଥ ସେଠି ତିଆରି କରିକି ରଖାଯାଇଛି, ଯାହାକି ରଥଯାତ୍ରାରେ ୟୁଜ୍ କରାଯାଏ। ସାଙ୍ଗମାନେ, ମୋ ପଛରେ ଯେଉଁ ଆପଣ ଏଇ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି ଦୀଘାରେ, 250 କୋଟି ଟଙ୍କାର ପ୍ରକଳ୍ପ ଏଥିରେ ଖର୍ଚ୍ଚ ହେଇଛି, 250 କୋଟି ଟଙ୍କା। ଆଉ ତାପରେ ଏ ମନ୍ଦିରଟିକି ନିର୍ମାଣ କରାଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ଆସିବେ, ବୁଲିବେ, ପ୍ରଭୁ ଜଗନ୍ନାଥଙ୍କୁ ଏଠି ଦର୍ଶନ କରିବେ। ଆଉ ଏମିତି ଜାଗା ତିଆରି କରାଯାଇଛି ଯେ ଯେଉଁଠି ଆସିଲେ ଆପଣମାନେ ଭଲ ଭଲ ଫଟୋ ନେଇପାରିବେ, ଭିଡ଼ିଓ ନେଇପାରିବେ। ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଖାଲି ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ନହେଲେ ମନ୍ଦିର ବେଢ଼ାରେ ଆପଣମାନେ କ୍ୟାମେରା ୟୁଜ୍ କରିପାରିବେ। ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ମନ୍ଦିରର ନାଇଟ୍ ଆଉ ଡେର ଭ୍ୟୁ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇଦେଲି, କେଉଁଠି କ'ଣ ଅଛି ସବୁ ଭଲ ଭାବରେ କହିଦେଲି। ଯେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ ଆଉ ଯଦି ଏଇ ଭିଡ଼ିଓ ଥ୍ରୋରେ ଆପଣମାନେ କିଛି ସୁବିଧା, କିଛି ଲାଭ ପାଇଥିବେ, ତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏଠୁ ବାହାରିବା ଆଉ ବାହାରି ଯାଇକି ଆଉ ଗୋଟେ ନୂଆ ଜାଗାକୁ ଆପଣମାନଙ୍କ ପାଇଁ ଏକ୍ସପ୍ଲୋର କରିବା। ମାନେ ଆମର ଯେଉଁ ଏଇ କ୍ୟାମ୍ପିଂ ସିରିଜରେ ବର୍ଷା ଆମ ସହିତ ଭଲ ଖେଳ ଖେଳୁଛି। ସେ ଜମା ବି ଆମ ପିଛା ଛାଡ଼ୁନି। ଆମେ ଯଦି ଟିକେ ଫାଙ୍କା ଭଲ ପାଗ ପାଇଯାଉଛୁ ଫଟୋସୁଟ୍, ଭିଡ଼ିଓ ସୁଟ୍ କରିବା ପାଇଁ, କେଉଁଠି ଯେ ରହୁଛି ବା ମାନେ ଦୌଡ଼ିକିନା ପଳେଇ ଆସୁ। ଦେଖିପାରୁଥିବେ ପାଗ କେତେ ସୁନ୍ଦର ଥିଲା, ଏବେ ଦେଖନ୍ତୁ ବର୍ଷା। ଆସो, ତାড়াତାড়ି ଆସो, ପାଞ୍ଚ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଯେଉଁ ଏଠି ଆପଣ ଜୁତା ରଖିବେ ବା ଗାଡ଼ି ପାର୍କ କରିବେ, ସେସବୁ ଜିନିଷ ପୁରା ଫ୍ରି ଅଫ୍ କଷ୍ଟ। ସାଙ୍ଗମାନେ, ଇଏ ହେଲା ଦୀଘା ଜଗନ୍ନାଥ ମନ୍ଦିରର କାର୍ ପାର୍କିଂ। ବହୁତ ପ୍ରଶସ୍ତ ଜାଗା ଅଛି, ବହୁତ ସାରା ଗାଡ଼ି ଏଟ୍ ଏ ଟାଇମ୍ ପାର୍କ ହେଇକି ରହିପାରିବ। ତ ସାଙ୍ଗମାନେ, ଏବେ ଆମେ ଦୀଘାର ଜଗନ୍ନାଥ ମନ୍ଦିରରୁ ପାର୍କିଂରୁ ବାହାରି ଆସିଲେନି ଆଉ ମନ୍ଦିରକୁ ଏଇଠି ଆଜି କରୁଛୁ ଆମେ ବିଦାୟ।